ମହାବୀର କ୍ଷେତ୍ର ଦଶପଲ୍ଲା। ଦଶପଲ୍ଲାର ଘୋର ଅରଣ୍ୟାନୀ ମଧ୍ୟରେ ବିରାଜିତ ହେଉଛନ୍ତି ସତ୍ୟ ମହାବୀର। ଏହି ସତ୍ୟ ମହାବୀର ପୀଠକୁ ଚାଲନ୍ତୁ ଯିବା। ଏହି ଘଞ୍ଚ ଅରଣ୍ୟାନୀ ମଧ୍ୟରେ ପ୍ରକୃତି କୋଳରେ ବିରାଜିତ ପ୍ରଭୁ ସତ୍ୟ ମହାବୀର। କେଉଁ ଅନାଦିକାଳରୁ ପ୍ରଭୁ ସତ୍ୟ ମହାବୀର ଏହି ଜଙ୍ଗଲ ମଧ୍ୟରେ ପୂଜା ହେଇ ଆସୁଛନ୍ତି। ପ୍ରଭୁ ମହାବୀରଙ୍କ ନିକଟରେ ସଦାସର୍ବଦା ମାଙ୍କଡ଼ମାନେ ବସବାସ କରି ଆସୁଛନ୍ତି। ଲୋକ କଥା କହେ, ଯେତେବେଳେ ଜଗତର ନାଥ ଜଗନ୍ନାଥ ବିଭିନ୍ନ ପ୍ରକାର ଶତ୍ରୁ ଆକ୍ରମଣର ସମ୍ମୁଖୀନ ହେଲେ, ସେତେବେଳେ ତାଙ୍କ ସେବକମାନେ ଜଗନ୍ନାଥ ସଡ଼କ ଦେଇ ମହାପ୍ରଭୁଙ୍କୁ ପାତାଳି କରିବାକୁ ସୁବର୍ଣ୍ଣପୁର ରାଜ୍ୟକୁ ନେଇଯାଇଥିଲେ। ସେହି ସମୟରେ ଏ ଅଞ୍ଚଳର କିଛି ଆଦିବାସୀ ସର୍ଦ୍ଦାର ପ୍ରଭୁ ଜଗନ୍ନାଥଙ୍କ ଆସିବା ଖବର ପାଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏହିଠାରେ ରୁଣ୍ଡ ହୋଇଥିଲେ। ପ୍ରଭୁ ସତ୍ୟ ମହାବୀରଙ୍କର ଆଦେଶ ପାଇ ସେମାନେ ନିଘଞ୍ଚ ଜଙ୍ଗଲ ଦେଇ ମହାନଦୀ କୂଳକୁ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯାଇଥିଲେ। ସେହି କାଳରୁ ପ୍ରଭୁଙ୍କର ବିଦ୍ୟମାନ ଅଛନ୍ତି ବୋଲି ଲୋକ କଥା କୁହେ। ଏହି ଛୋଟ ପାହାଡ଼ଟି ଉଠିଲା ପରେ ପଡ଼େ ପ୍ରଭୁଙ୍କର ବିଜେସ୍ଥଳୀ। ଚାଲନ୍ତୁ ସେହି ପାହାଡ଼ ଉଠିବା ଏବଂ ପ୍ରଭୁ ସତ୍ୟ ମହାବୀରଙ୍କୁ ଦର୍ଶନ କରିବା। ଦେଖନ୍ତୁ ପ୍ରାକୃତିକ ଶୋଭାରାଜି ମଧ୍ୟରେ ବିରାଜିତ ପ୍ରଭୁ ସତ୍ୟ ମହାବୀର। ଏ ହେଉଛି ସତ୍ୟ ମହାବୀରଙ୍କର ବିଜେସ୍ଥଳୀ। ଚାଲନ୍ତୁ ସତ୍ୟ ମହାବୀରଙ୍କୁ ଟିକେ ଦର୍ଶନ କରିବା। ଓଂ ମତୁଲିତ ବଲଧାମଂ ହେମ ଶୈଲାଭଦେହଂ ଧନୁଜବନ କୃଶାନଂ ଜ୍ଞାନିନଂ ମକରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି ମନୋର୍ଜବ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାମ ବରିଷ୍ଠମ ବାତାତ୍ମଜ ବାନର ଯୂଥ ମୋକ୍ଷମ ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ ଅଞ୍ଜନାୟତ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମନ୍ତଂ ପ୍ରଚୋଦୟାତ୍। ସତ୍ୟ ମହାବୀର କି ଜୟ। ସତ୍ୟ ମହାବୀର ପୀଠର ପୂର୍ବ ଦିଗରେ ଅତି ଉଚ୍ଚ ପାହାଡ଼, ଉତ୍ତର ଦିଗ ଦେଖନ୍ତୁ ସବୁଜିମା ବନରାଜି ଏବଂ ପଶ୍ଚିମ ପାର୍ଶ୍ୱରେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବର୍ଷର ସବୁ ସମୟରେ ଏଠାରେ ପର୍ଯ୍ୟଟକମାନେ ଆସି ବଣଭୋଜି କରି ପ୍ରାକୃତିକ ଶୋଭାରାଜିର ଶୋଭାକୁ ଉପଲବ୍ଧ କରନ୍ତି ଏବଂ ଉପଭୋଗ ମଧ୍ୟ କରନ୍ତି। ଏହି ପାହାଡ଼ରେ ଅତ୍ୟନ୍ତ ଦୁର୍ଲଭ ଜଡ଼ିବୁଟି ମଧ୍ୟ ଶୋଭା ପାଇଥାଏ। ଆପଣ ଦେଖୁଥିବା ଗଛଟି ହେଉଛି ଗଙ୍ଗଶିଉଳି ଗଛ। ଏହି ଔଷଧୀୟ ବୃକ୍ଷଟି ହେଉଛି ଗେଣ୍ଡୁଳି ଗଛ। ଏହି ଗୁଳ୍ମଟି ଶତାବରୀ ଗଛ। ଏହି ଗୁଳ୍ମଟି ହେଉଛି ବିଶଲ୍ୟକରଣୀ। ଏହି ବୃକ୍ଷଟି ହେଉଛି ନିମ୍ବ ବୃକ୍ଷ। ଏହିପରି ଅନେକ ଔଷଧୀୟ ବୃକ୍ଷ
ଏଇ ପାହାଡ଼ରେ ବିଦ୍ୟମାନ ଅଛନ୍ତି। ଏଠିକାର ଆଦିବାସୀମାନେ ବୃକ୍ଷକୁ ଦେବତା ଭାବରେ ପୂଜା କରନ୍ତି, ତେଣୁ ବୃକ୍ଷ ଦେବ ଭବ ଏମାନଙ୍କର ହେଉଛି ମୂଳ ମନ୍ତ୍ର। ପ୍ରତ୍ୟେକ ବୃକ୍ଷକୁ ଏମାନେ ଦେବତା ଜ୍ଞାନ କରି ପୂଜା କରିଥାନ୍ତି। ଏଇ ଦେଖନ୍ତୁ, ଏ ହେଉଛି ମହାବୀର ପାହାଡ଼ର ତଳେ ଥିବା ସତ୍ୟବଟ ବୃକ୍ଷ। କଥିତ ଅଛି ଯେ ଯେଉଁ ବ୍ୟକ୍ତିକୁ ଶନିଦଶା ଏବଂ ମଙ୍ଗଳ ମହାଦଶା ପଡ଼ିଥାଏ, ସତ୍ୟ ମହାବୀରଙ୍କ ନିକଟରେ ପୂଜା କରି ନାଲି ଏବଂ କଳା ଗାମୁଛା ଯଦି ଏହି ସତ୍ୟବଟରେ ସେ ବନ୍ଧନ କରନ୍ତି, ତାଙ୍କର ମଙ୍ଗଳ ମହାଦଶା ଏବଂ ଶନି ମହାଦଶା ନିଶ୍ଚିତ ଭାବେ ଖଣ୍ଡନ ହୁଏ। ସେ ବିଶ୍ୱାସ ସମସ୍ତ ଭକ୍ତମାନଙ୍କର ବର୍ତ୍ତମାନ ସୁଦ୍ଧା ଅଛି। ବୟୋବୃଦ୍ଧ ଲୋକମାନଙ୍କ କହିବା ଅନୁସାରେ ଏହି ବଟବୃକ୍ଷର ଆୟୁଷ ପ୍ରାୟ ହଜାରେ ବର୍ଷରୁ ଅଧିକ ହେବ। ସତ୍ୟ ମହାବୀର ପୀଠରୁ ରତ୍ନାକର ହୋତା, ନୟାଗଡ଼ ଖବର।